Motherfucking Eagles. ହାଏ ବେବି, କେମିତି ଅଛ? ମୁଁ ତ ଭଲ ଅଛି, ତମେ କେମିତି ଅଛ? ଏତେ ଦିନ ପରେ ମନେ ପଡ଼ିଲା? ନା ନା ବେବି, ସରି, ମୁଁ ଟିକେ କାମରେ ବିଜି ଥିଲି, ସେଥିପାଇଁ ଆସିପାରିଲିନି। ରାଗନି ପ୍ଲିଜ୍। ହଉ ହଉ, ଛାଡ଼, ଆଉ କ'ଣ କୁହ? ବେବି, ତମେ କ'ଣ ଖାଇଛ? ମୁଁ ସାଣ୍ଡୱିଚ୍ ଖାଇକି ଆଇଛି। ତମେ କ'ଣ ଖାଇଛ? ମୁଁ ପା ରଘୁ ଭାଇନା ପାଖରେ ଦହିବରା ଖାଇକି ଆଇଛି। ହେ, ଏକା ଏକା ଦହିବରା ଖାଇଦେଲ, ମତେ ଡାକିଲନି ନା? ଚୋର କୋଉଠିକାର। ଏତେ ଦହିବରା ଖାଅନି ମ, ଝାଡ଼ା ହବ। କହିଲେ ଦହିବରା ଖାଇବି। କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ମତେ? ମୁଁ ଖାଇଲେ ଦହିବରା ଝାଡ଼ା ହେବି? ଯା ଭାଗ, ତମର ମୋର ଆଜଠୁ ବ୍ରେକଅପ୍। ନାଇଁ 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 ନାଇଁ, ସରି ସରି ବେବି, ସରି ସରି। ମୁଁ ତ କହୁନଥିଲି ତ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ କେବେ କେମିତି କହିପାରିବି? ଶଳାକୁ ମାନେ ମାନେ କହିଲେ ବି ଆକୁ କେମିତି ଶୁଭି ଯାଉଛି। ଧେତ୍। ହଉ ହଉ, ଆଉ ଏତେ ତେଲ ମାରନି। ଆଉ କ'ଣ କୁହ? ହଉ ହେଲା ବେବି, ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ହେଲା? ମତେ ଉତ୍ତର ଦବ। କି ପ୍ରଶ୍ନ ପଚାରିବ? ହଉ, ହଁ, ପଚାର, ଆଉ କ'ଣ? ଆଚ୍ଛା କହିଲ ଦେଖି, ଆମ ସଂସାରରେ ସବୁଠୁ ପୁରୁଣା ପ୍ରାଣୀର ନାଁ କ'ଣ? ଆଉ ଯଦି କହିଦବ, ମୁଁ ନା ତମେ ଯାହା ମାଗିବ ଦେବି। ସତରେ ମୁଁ ଯାହା ମାଗିବି ଦବ? ହଉ ଠିକ ଅଛି, ଶୁଣ, ମତେ ନା 2ଟା ଲିପଷ୍ଟିକ୍, 3ଟା କ୍ଲିପ୍, ଆଉ ଆଉ ପରେ କହିବି। ମତେ ବହୁତ ସାରା ଆଇସ୍କ୍ରିମ୍ ଖାଇବା ଦରକାର। ଫାଷ୍ଟ ଉତ୍ତର ତ ଦିଅ, ତାପରେ ଯାହା ମାଗିବ ମିଳିବ। ମତେ ଉତ୍ତର ଦେଇ ସାର ଆଗେ। ଉତ୍ତର ତ ମୁଁ ଜାଣିନି, କ'ଣ କରିବି? ତମେ କହିଦଉନ ଟିକେ। ଉତ୍ତର ତ ଜାଣିନି, କହିଲା ମୋ କ୍ଲିପ୍, ପାଉଡର, ଆଇସ୍କ୍ରିମ୍, ଲେମ୍ବୁ ଲଙ୍କା ଦେବି ନା? କ'ଣ ଗୋଟେ କହିଲ ମତେ? ନା ମ, କିଛି କହିନି, ଏମିତି ଉତ୍ତରଟା ଭାବୁଥିଲି। ଆଉ ଆଉ ଉତ୍ତରଟା ହଉଛି ଜେବ୍ରା। ତମେ କେମିତି ଜାଣିଲ ଜେବ୍ରା ସବୁଠୁ ପୁରୁଣା ପ୍ରାଣୀ ବୋଲି? ଏଟା କଥା, ସେଥିପାଇଁ ତ ତା ତା ଦେହର ରଙ୍ଗ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଛି, ଦେଖିନ କି? ଧଳା କଳା ଧଳା କଳା ହେଇଥାଏ। ହା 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 ହା, ଆକୁ ପେଡ଼ା ବନେଇବାକୁ ମଜା ଲାଗେ। ଠକିଦେଲି, ହେଲେ ବି ଜାଣିପାରିଲାନି ଆଉ। ମାରିବି ଜାଣିଛ। କ'ଣ କହିଲ ମତେ? ଗଧ, ତମେ ମତେ ଠକିଛ। ତମେ କେମିତି ଜାଣିଲ? ହଁ ହଁ, ମତେ ଗଧ କହିଛ ମାନେ ଆଜିଠୁ ତମର ମୋର ବ୍ରେକଅପ୍। ମୁଁ ଯାଉଛି। ଆ ସରି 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 ବେବି, ସରି, ମୁଁ ତମ ସହିତ ମଜାକ କରୁଥିଲି ଟିକେ। ସରି ସରି, ବସ ବସ। ହଉ, ଏଇଟା ଲାଷ୍ଟ ଟାଇମ୍। ଆଉ ଥରେ ଯଦି ଏମିତି କିଛି ମଜାକ କରିଥିବ, ତେବେ ମତେ ଚିହ୍ନିବ ମୁଁ କିଏ। ଏଇଟା ଶଳା ଖାଲି ଚଣ୍ଡି ଭଳିଆ ହଉଛି। ପ୍ରଶ୍ନ ପଚାରିଲେ ଉତ୍ତର ଦଉନି, ମଜାକ କଲେ ଖାଲି ରାଗି ଯାଉଛି। ଶଳା କୋଉଠୁ କୋଉଠୁ ପଳେଇ ଯାଉଛି, ମୁଣ୍ଡକୁ ଶଳା ପାଉଡର କରି ରଖିଦେଲେଣି। ହଉ ହଉ, ର ର, ଆଉ ଟିକେ ତତେ ଚିଡେଇବା ଆଉ। ଏମିତି ମନେ ମନେ କ'ଣ କହୁଛ? ହଁ, ଆଉ ଏମିତି କ'ଣ ଅନେଇଛ? ମତେ ପୁଣି ଗୋଟେ କ'ଣ କହିଲ? ହଁ। ନାଇଁ ବେବି, ମୁଁ କାହିଁ ତମକୁ କ'ଣ କହିବି? ଆଉ ଏବେ ଗୋଟେ କିସ୍ ଦିଅ ନା। କିସ୍ ନା ଚପା। ସେତେବେଳେ ଗଲା ମତେ ଚିଡଉଛ, ମୁଁ ତମକୁ କିସ୍ ଦେବି? କହିଲେ ଗୋଟେ କିସ୍ ଦିଅ ନା। ହୁଁ। ହଁ, ସରି ବେବି, ଆଉ ଚିଡେଇବନି। ପ୍ଲିଜ୍ ପ୍ଲିଜ୍, ଗୋଟେ କିସ୍ ଦିଅ ନା। ନା, ହେଲା ତ? ହଁ ହେଲା ଯେ, ହେଲେ ଗୋଟେ କଥା ପଚାରିବି, ତମେ କଣ ଦାନ୍ତ ଘଷି ନଥିଲ କି? ଏମିତି ଗନ୍ଧେଇଲା? କ'ଣ କହିଲ? କ'ଣ କହିଲ? ମୁଁ ଦାନ୍ତ ଘଷି ନଥିଲି? ଛେ, ଆଜିଠୁ ମୁଁ ଆଉ ତମ ସହିତ କଥା ହେବିନି। ତମର ମୋର ବ୍ରେକଅପ୍। ଏ ନା ମ, ସରି ସରି ସରି, ମୁଁ ତ ଟିକେ ମଜାକ କରିଦେଲି। ଆଉ ଶଳାଟା ଖାଲି କଥା କଥାରେ ବ୍ରେକଅପ୍ ବ୍ରେକଅପ୍ ହେଉଛି। ଯାଉନ, ଛାଡ଼ିକି ପଳା। ଆକୁ ଆକୁ 20 ଥର ତେଲ ମାରିବାକୁ ପଡ଼ୁଛି ଆଉ। ବାରମ୍ବାର ମନେ ମନେ କ'ଣ କହୁଛ? ଯାହା କହୁଛ ମୋ ଉପରେ କହୁନ। ହଁ। ଏବେ ଏବେ ରାଗନି। ମୁଁ ତମକୁ କ'ଣ କିଛି କହିଛି? ମୁଁ ତମକୁ ଟିକେ ମଜାକ କରିଦିଏ ନା ଆଉ। ହଁ baby, sorry sorry, I love you. I love you ନା ଛେନାଗୁଡ଼? ହଁ, ସବୁବେଳେ ଗୋଟେ ମୋ ସହିତ ମଜାକ କରୁଛନ୍ତି, ମୋତେ ବେଜିତ କରୁଛନ୍ତି, ମୋ ସହିତ ଲାଗୁଛନ୍ତି। ମୁଁ ତମ ସହିତ କଥା ହେବିନି, ଯା। ସରି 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 ସରି, ଆଉ କେବେ ତମ ସହିତ ମଜାକ କରିବିନି କି ଲାଗିବିନି। ଆଉ ସରି ସରି ସରି, ରାଗନି, ପ୍ଲିଜ୍ ପ୍ଲିଜ୍, ରାଗନି। ହଉ ହେଲା, ମୁଁ ଯାଉଛି, ବହୁତ ଡେରି ହେଲାଣି। ପରେ କଥା ହେବା, ବାଏ। ହଉ, ବାଏ ବେବି, ଲଭ୍ you, ପରେ କଥା ହେବା। ହୁଁ, ଲଭ୍ you two. ହଉ, ବାଏ ବାଏ, ପରେ କଥା ହେବା ଆଉ ପରେ ଦେଖା ହେବ, ଯାଉଛି। ଯାହା ହଉ, ଯିବା ନା ତ ଧଇଲା। ଶଳା ଥିଲେ ଆହୁରି ଖର୍ଚ୍ଚ କରେଇଥାନ୍ତା, ମୁଣ୍ଡ ଖରାପ କରିଦେଇଥିଲା। ଖାଲି ବ୍ରେକଅପ୍ ବ୍ରେକଅପ୍ କହିକି ରାଗୁଥିଲା, ଚିଡ଼ ଚିଡ଼ ହଉଥିଲା ଶଳା। ଯାହା ହଉ, ଗ୍ରହଟା ଗଲା ଆଉ ଜୀବନ ତ ଧଇଲା, ଭଲ ହେଇଛି। ଆଉ ସାଙ୍ଗମାନେ, ତମକୁ ଆମର ଭିଡ଼ିଓଟି କିପରି ଲାଗିଲା? ଭଲ ତ ଲାଗିଥିବ ଆଉ। ନାଇଁ ବା, ମୁଁ କହୁନି, ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, କମେଣ୍ଟ, ସେୟାର ଜରିଆରେ ଆମକୁ ମତାମତ ଦିଅନ୍ତୁ। ଆଉ ହଁ, ଏପରି ସପୋର୍ଟ କରୁଥାନ୍ତୁ, ଆମେ ଆପଣଙ୍କୁ ବହୁତ ସାରା କମେଡ଼ି ଆଣିକି ପେଶ କରିବୁ ଆଉ ତମମାନଙ୍କୁ ହସେଇବୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ତମେ ତ ଗୋଟେ କଥା ଭୁଲିଗଲ ନା ବନ୍ଧୁମାନଙ୍କୁ କହିବାକୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ। ହଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଆଗକୁ ଆସୁଥିବା କମେଡ଼ି ଭିଡ଼ିଓକୁ ଦେଖି ଉପଭୋଗ କରିପାରିବେ ଆଉ ଭଲ ପାଇବେ ଆଉ ସପୋର୍ଟ କରୁଥିବେ। ହଉ, ରହିଲି ବନ୍ଧୁ, ଜୟ ଜଗନ୍ନାଥ, ବାଏ ବାଏ।